हेलो स्टूडेंट्स, वेलकम टू माय चैनल डीआर स्टडी पॉइंट। ए वीडियो रे पिला ना हमें सरो टेस्ट ओवर रो 26 नंबर क्वेश्चन टू ज्यामितीय सदृश्यता रो सब एमसीक्यू क्वेश्चन डिस्कशन करिया। या प्रीवियस वीडियो रे मु 25 नंबर क्वेश्चन पर्यंत क्वेश्चन डिस्कशन कर देछि। ता पूर्वरो प्रथम करि विजिट करछो त चैनल को सब्सक्राइब करि रखो। वीडियो टू जते पर जतो संगवान सहित शेयर करो। ए भली नवा नवा वीडियो पई चैनल को सब्सक्राइब करि रखो। ताले डेरी न करी चलो देखि नबा 26 नंबर क्वेश्चन कोन अछि। ना त्रिभुज एबीसी रे डी ओ ई यथाक्रमे एबी ओ एसी उपरिस्थ बिंदु जेपरि डी पैरेलल बीसी जदि एडी इक्वल 2 सेमी बीडी इक्वल 3 सेमी एवं ए इक्वल 2.6 सेमी हुए तबे एसी रो दैर्घ्य केते सेमी से पचाछि। ताले एटा 26 नंबर देछि। 26 नंबर त्रिभुज एबीसी डी देछि एडी देछि 2 सेमी डी देला 3 सेमी ए देची 2.6 सेमी एससी पचार चे। एससी हेले तो पिलाने एससी हेले ता फॉर्मूला कौन हम ना आमे ए बी बाय एडी नेबा जेहेतु ए देची तेणुक एससी बाय ए नेबा तेणुक ए बी बाय एडी नेले एससी बाय ए। यार फॉर्मूला आमे वीडियो रो डिस्क्रिप्शन लिंक रे दे देबी तमे जाई फॉर्मूला डो देखि देले एगन तोडा बुझियो बहुत सहज होई जइबो। ताले एबी देची पिलाने 2 रे 3 मिसले 5 ताले एबी जगह रे 5 लिखि देबो एडी हला 2 एसी देई नाही एसी होची तमरो ए देची 2.6 2.6 टा 26 बाय 10 कर देले भग्नांश रे उल्टी गले 10 बाय 26 क्रॉस मल्टीप्लिकेशन पर करले 5 रे 26 गुणा हबो 2 रे 10 गुणा हबो ताले एसी रहि जइबो। ताले काटले एटा 13 हे जो 5 गुणा 10 13 विभक्त कर 2 13 2 हर देले 6.5 ताले एससी रो मूल्य हो जइबो 6.5। 27 नंबर क्वेश्चन देजी त्रिभुज एबीसी रे ए कोण रो समद्विखंडक बीसी को डी बिंदु रे छेद करे एबी अनुपात एसी इज इक्वल 5 अनुपात 7 एवं बीसी इज इक्वल 16 सेमी हेले बीडी समान केते। ताले देखो एटा पिला माने एटा होची त्रिभुज एबीसी रे ए कोणर समद्विखंडक बीसी को डी बिंदुरे छेद कला एबी बाय एसी देजी 5 विभक्त को 7 बीसी 16 सेमी बीडी पचारचे केते। ताले एठी देखो फार्मूला हे जो कोण ना एबी बाय एसी बीडी बाय डीसी जो बाटा ऊपर नै छ ता कोडर जोटा छ सेटा तुम्हें ऊपर नबो मन रखिता। ताले एबी बाय एसी देला 5 विभक्त को 7 बीडी बाय डीसी ताले तुम्हें एठी बीडी नै जीव 5x आ सीडी नै जीव 7x अनुपात थिले। ताले से पचाची बीसी होची केते ना बीसी देजे 16 सेमी ताले बीसी होची बीडी देखो बीसी होची बीडी आउ डीसी रो समष्टि तण करी बीसी इक्वल टू बीडी प्लस डीसी बीडी होची 5x सीडी होची 7x 12x 16 जाय की 12 हरि काटि देले x बाहर पडियो 4 विभक्त को 3। ताले हमरो बीडी बाहर करियार अछि ताले बीडी होची कोन ना 5x ताले 5 गुण न एक्स जगह 4 युक्त 3 पहले 20 बाई 3 तेणु कर आंसर हूँ 20 बाई 3। 28 नंबर क्वेश्चन पिलान देजी त्रिभुज एबीसी रे ए कोण रो समद्विखंड बीसी को डी बिंदु रे छेद करे एबी अनुपात एसी इज इक्वल टू 5 अनुपात 6 एवं सीडी इज इक्वल टू 24 सेमी हेले बीसी समान केते सेमी। ताले एटा देखो त्रिभुज एबीसी ए कोण रो समद्विखंड बीसी को डी बिंदु रे छेद कला एबी बाय एसी देछि 5 विभक्त 6 सीडी देला 24 सेमी बीसी पचारछि केते। या पूर्व गणितटी जेपरि करथले एटा सेइ बळी हबो। ताले एबी बाय एसी फॉर्मूला एबी बाय एसी इज इक्वल टू बीडी बाय डीसी ताले एबी बाय एसी होची 5 विभक्त 6 इज इक्वल टू बीडी बाय डीसी ताले 5 विभक्त 6 सीडी जगह रे पडला 24 देछि क्वेश्चन रे क्रॉस मल्टीप्लिकेशन कर देले तमरा एटी कटागुडी कर देले बीडी बाहर पडिबो 20। ताले बीडी 20 हे गले ताले देखो एटी बीसी होची कोन ना बीडी प्लस डीसी ताले बीडी हला 20 सीडी हला 24 ताले 20 24 मिसले केते ना 44 तेणुक ये राइट आंसर होची ऑप्शन डी।
ସେହିଭଳି 29 ନମ୍ବର କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ ଡିଏଫ୍ ଏବି ଦେଇଛି 0.6 ସେମି, ଡି 0.7 ସେମି ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ଏଇଟା ହେଲା ଗୋଟେ ତ୍ରିଭୁଜ, ତାର ଏବି ଦେଇଛି 0.6, ଡି ଦେଇଛି 0.7, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ଅନୁପାତ ସମାନ, ତେଣୁ କରି ଏବି ଆଉ ଡି ହେଉଛି ଅନୁରୂପ ବାହୁ, ଯେହେତୁ ଦତରେ ଦେଇଛି ତ୍ରିଭୁଜ ଦୁଇଟି ସଦୃଶ, ତେଣୁ କରି ଏବି ବାଇ ଡି ର ସ୍କୋୟାର, ତାହେଲେ ଏବି ବାଇ ଡି ହେଉଛି 0.6/0.7, ତାହେଲେ ଭଗ୍ନାଶେ ପରିଣତ କରିଦେଲେ 6 ବ୍ୟକ୍ତ 10, 7 ବ୍ୟକ୍ତ 10 କଟିଗଲେ 6/7, 6ର ବର୍ଗ ହେଉଛି 36, 7ର ବର୍ଗ ହେଉଛି 50, ତେଣୁ କରି ଏଠି ରାଇଟ୍ ଆନ୍ସର୍ ହେଉଛି 36:50। 30 ନମ୍ବର କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ ପିକ୍ୟୁଆର, ତ୍ରିଭୁଜ ଏବିସି ପରିସୀମା 45 ସେମି, ତ୍ରିଭୁଜ ପିକ୍ୟୁଆର ପରିସୀମା 30 ସେମି ଏବଂ ଏସି ଇଜିକାଲ ଟୁ 6 ସେମି ହେଲେ ପିଆର କେତେ ସେମି? ତାହେଲେ ଏଠି ଦେଖ ତ୍ରିଭୁଜ ଏବିସିର ପରିସୀମା 45 ସେମି, ତ୍ରିଭୁଜ ପିକ୍ୟୁଆର ପରିସୀମା 30 ସେମି, ତାହେଲେ ତ୍ରିଭୁଜ ଏବିସିର ପରିସୀମା ବାଇ ତ୍ରିଭୁଜ ପିକ୍ୟୁଆର ପରିସୀମା ଇକ୍ୱାଲ ଟୁ ଏବି ବାଇ ପିକ୍ୟୁ ସମାନ ଏସି ବାଇ ପିଆର, ତେଣୁ କରି ତ୍ରିଭୁଜ ଏବିସିର ପରିସୀମା 45/30 ଇକ୍ୱାଲ ଟୁ 6/ଏସି ଦେଇଛି 6/ପିଆର। ତାହେଲେ ପରିସୀମା ଦେଲା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, କାରଣ ଆମେ ଜାଣିଛେ ତ୍ରିଭୁଜ ଦୁଇଟି ସଦୃଶ ହେଲେ ତାଙ୍କ ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସମାନ, ତେଣୁ କରି ଆମେ ଏବି ବାଇ ପି କ୍ୟୁ ନେଲେ ଆଉ ଏସି ବାଇ ପିଆର ନେଲେ, କାରଣ ଆମର ଏଠି ଦରକାର ଅଛି ପିଆର ବାହାରିବାର, ତେଣୁ କରି ଏବି ବାଇ ପି କ୍ୟୁ ନ ନେଇକି ଏସି ବାଇ ପିଆର ନେବା। ତାହେଲେ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 45×PR 36×6 ଗୁଣା ହେବ, ତା ତଳେ 45 କଟାକୁଟି କରିଦେଲେ ପିଆର ର ମୂଲ୍ୟ ବାହାରି ପଡ଼ିବ 4, ତେଣୁ କରି ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତ୍ରିଭୁଜ ଏବିସିରେ ଡି ପାରାଲାଲ୍ ବିସି, ଏଡି ଅନୁପାତ ବିଡି ସମାନ 3:4 ଏବଂ ଏସି ଇଜିକାଲ ଟୁ 15 ସେମି ହେଲେ ଏଇ କେତେ ସେମି? ତାହେଲେ ଏଇ ର ପରିମାଣ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ ଏଇଟା ହେଉଛି ଏବିସି ତ୍ରିଭୁଜ, ଡି ହେଉଛି ଏଡି ବାଇ ବିଡି, ଯେହେତୁ ଡି ପାରାଲାଲ୍ ବିସି ଦେଇଦେଇଛି, ତେଣୁ କରି ଆମର ଏଠି ଅନୁପାତ ଫର୍ମୁଲା ହେବ ଏଡି ବାଇ ବିଡି ସମାନ 3×4, ଏସି ଦେଇଛି 15 ସେମି, ଏଇ ପଚାରିଛି କେତେ, ତେଣୁ କରି ଏଠି ଆମେ ଏଡି ନେଇଯିବା 3x, ବିଡି ନେଇଯିବା 4x, ତାହେଲେ ଏବି ହେଉଛି ପିଲାମାନେ କ'ଣ, ଏବି ହେଉଛି ଏଡି ପ୍ଲସ୍ ବିଡି, ତେଣୁ କରି ଏବି ପ୍ଲସ୍ ବିଡି ମିଶିଲେ 3x ଆଉ 4x ମିଶିଲେ 7x। ଏବେ ଆମେ ଫର୍ମୁଲା ପକେଇବା ଏଡି ବାଇ ଏବି, ସେଭଳି ଏପଟେ ପକେଇବା ଏଇ ବାଇ ଏସି। ଯଦି ଫର୍ମୁଲା ଜାଣିପାରୁନ ତାହେଲେ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ଫର୍ମୁଲା ଭିଡ଼ିଓର ଜମିର ସଦୃଶ ଫର୍ମୁଲା ଭିଡ଼ିଓ ଲିଙ୍କ ଦେଇଦେବି, ସେ ତା ଉପରେ ଓକେ କରି ତୁମେ ଫର୍ମୁଲା ଗୁଡ଼ିକୁ ଦେଖିନେବ। ତାହେଲେ ଏଡି ହେଉଛି 3x, ଏବି ହେଉଛି 7x ଇକ୍ୱାଲ ଟୁ ଏଇ ବାଇ ଏସି ହେଉଛି 15। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 3x×15 7x×ଏଇ, ତାହେଲେ 15×3x 7x ଏଠି ଆସି ହରା ହେଲେ ତମର ଏକ୍ସ ଏକ୍ସ କଟିଯିବ 15×3 45/7, ତାହେଲେ ଏଇ ବାହାରି ପଡ଼ିବ 45/7, ତେଣୁ କରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 32 ନମ୍ବର, ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ ଏଲ୍ଏମ୍ଏନ୍, ଏବି ଇଜିକାଲ ଟୁ 4.4 ସେମି, ବିସି ଇଜିକାଲ ଟୁ 4 ସେମି, ଏଲ୍ଏମ୍ ଇଜିକାଲ ଟୁ 11 ସେମି ହୁଏ, ତେବେ ଏମ୍ଏନ୍ କେତେ? ତାହେଲେ ଦେଖ 32 ନମ୍ବର ଏବିସି ତ୍ରିଭୁଜରେ ଏବି ହେଲା 4.4, ବିସି ହେଲା 4, ଏଲ୍ଏମ୍ଏନ୍ ତ୍ରିଭୁଜରେ ଏଲ୍ଏମ୍ ହେଉଛି 11, ଏମ୍ଏନ୍ ପଚାରିଛି କେତେ? ତାହେଲେ ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ ଏଲ୍ଏମ୍ଏନ୍ ଯେହେତୁ, ତାହେଲେ ଏବି ବାଇ ତାର ଅନୁରୂପ ବାହାର ଅନୁପାତ ସମାନ ହେବ ଏବି ବାଇ ଏଲ୍ଏମ୍ଏ ଇକ୍ୱାଲ ଟୁ ବିସି ବାଇ ଏମ୍ଏନ୍ଏ, ତାହେଲେ ଏବି ହେଲା 4.4, ଏମ୍ଏନ୍ ହେଲା 11, ବିସି ହେଉଛି 4, ଏମ୍ଏନ୍ କେତେ ଆମେ ନିର୍ଣ୍ଣୟ କରିବା। ତେଣୁ କରି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ MN×4.4 ଇକ୍ୱାଲ ଟୁ 4×11, ତାହେଲେ ଏଠି ତମର MN ବାହାରି ପଡ଼ିବ 4×11/4.4, ତାହେଲେ 4.4 ହେଉଛି 44/10, ଉଲଟି ଗଲେ 10ଟା ଉପରେ ଯିବ 44ଟା ତଳେ ରହିବ, 11×44 4 କଟିଗଲା, ଆନ୍ସର୍ ହେଇଗଲା 10। ତାହେଲେ MN ର ଦୈର୍ଘ୍ୟ ହେଉଛି 10 ସେମି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର।
ତାପରେ 33 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏ ବି ସି ସାଦୃଶ୍ୟ ତ୍ରିଭୁଜ କ୍ୟୁ ଆର୍ ପି, ଏ ବି 18 ସେମି, ବି ସି 15 ସେମି, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଅନୁପାତ ତ୍ରିଭୁଜ ପି କ୍ୟୁ ର କ୍ଷେତ୍ରଫଳର ଅନୁପାତ 9/4, ତାହେଲେ ପି ଆର୍ କେତେ? ତାହେଲେ ଦେଖ ଏଇଠି ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ କ୍ୟୁ ଆର୍ ପି ରେ ଏ ବି ଦେଇଛି, ତାହେଲେ ଆର୍ ପି କେତେ ବାହାର କରିବା ପାଇଁ କହିଛି। ତେଣୁକରି ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବାଇ ତ୍ରିଭୁଜ ପି କ୍ୟୁ ର କ୍ଷେତ୍ରଫଳ ସମାନ ବି ସି ବାଇ ଆର୍ ପି, କାରଣ ଆମର ଆର୍ ପି ବାହାର କରିବାର ଅଛି। ଆମେ ଜାଣିଛେ ଦୁଇଟି ସାଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତା ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ, ତାହେଲେ କ୍ଷେତ୍ରଫଳର ଅନୁପାତ 9/4, ସ୍କୋୟାରଟା ଆସି ରୁଟ୍ ଓଭର ହେଇଗଲେ, ବି ସି ଜାଗାରେ 15 ପଡ଼ିଗଲା, ତାହେଲେ ଏଇଟା ହେଇଯିବ 3/2। 15ଟା ଏଠି ଗୁଣା ହେଇଛି, ଏଠି ଆସି ହରା ହେବ, 3 × 5 = 15, 5 × 10 = 10, 1/10 1/PR। ତେଣୁକରି ପି ଆର୍ ଇଜ୍ ଇକ୍ୱାଲ୍ ଟୁ, ଏଇଟା ଓଲଟି ଯିବ ଯେହେତୁ 1/PR ଅଛି, ପିଆର୍ଟା ଯାଇକି 1ରେ ଗୁଣା ହେଲା, 10ଟା ଯାଇକି 1ରେ ଗୁଣା ହେଲା, ତାହେଲେ ପିଆର୍ ଇଜ୍ ଇକ୍ୱାଲ୍ ଟୁ 10 ହେଲା। ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡିଇଏଫ୍, ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ 100 ବର୍ଗ ସେମି, ଏ ବି ଅନୁପାତ ଡିଇ ସମାନ 1:2 ହେଲେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ କେତେ? ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଦେଇଛି, ତାଙ୍କର କ୍ଷେତ୍ରଫଳର ଅନୁପାତ ଏ ବି ବାଇ ଡିଇ ନେବା ତାର ବର୍ଗ, ତାହେଲେ କ୍ଷେତ୍ରଫଳରୁ ଗୋଟେ କ୍ଷେତ୍ରଫଳ ଦେଇନି ଏ ବି ସି ର କ୍ଷେତ୍ରଫଳ, ତାକୁ ମନେ କରେ ଏକ୍ସ ନେଇଯିବା, ଆଉ ଗୋଟେ ଦେଇଛି 100, ଏଠି ଏ ବି ବାଇ ଡିଇ ଦେଇଛି 1/2, ତାର ସ୍କୋୟାର ହେଉଛି 1/4, ଏକ୍ସ ବାଇ 100। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 101 ଗୁଣା ହେବ, 4x ଗୁଣା ହେବ, ତାହେଲେ 4ଟା ଗୁଣା ହେଇଛି, ଏଠି ଆସି ହରା ହେଇଯିବ, 100ରେ 4 ହରିଦେଲେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ 25 ବାହାର କରିବ। ତେଣୁକରି ଏଠି ଅପସନ୍ ବି ହେଉଛି, ଏ ହେଉଛି ରାଇଟ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଡିଇଏଫ୍ ସାଦୃଶ୍ୟ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ 4/9 ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ହୁଏ, ତେବେ ବି ସି ବାଇ ଇଏଫ୍ କେତେ? ତାହେଲେ ଦେଖ ଏଇଠି ତ୍ରିଭୁଜ ଦୁଇଟାଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କ ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ, ତାହେଲେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସେଇଠି ରହିବ, ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ ହେଉଛି 4/9 ଇଣ୍ଟୁ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ। ତେଣୁକରି ଏ ଦୁଇଟାଙ୍କ କଟିଗଲା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ, ଏଠି ରହିଲା 4/9, ଏପଟେ ବି ସି ବାଇ ଇଏଫ୍ ର ସ୍କୋୟାର, ଏଇଟା ଓଲଟି ଗଲେ 9ଟା ଉପରକୁ ପଳେଇବ, 4ଟା ତଳକୁ ଆସିବ ହାରି, ତାହେଲେ 9/4 ଇଜ୍ ଇକ୍ୱାଲ୍ ଟୁ ବି ସି ବାଇ ଇଏଫ୍, ସ୍କୋୟାରଟା ଆସିକି ରୁଟ୍ ଓଭର୍ ହେଇଗଲେ 3/2 ଇଜ୍ ଇକ୍ୱାଲ୍ ଟୁ ବି ସି ବାଇ ଇଏଫ୍। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 36 ନମ୍ବର କ୍ୱେଶ୍ଚିନ୍ ଦେଇଛି, 16 ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଇଜ୍ ଇକ୍ୱାଲ୍ ଟୁ 9 × ତ୍ରିଭୁଜ ପି କ୍ୟୁ ର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସି ସଦୃଶ୍ୟ ତ୍ରିଭୁଜ ପି କ୍ୟୁ ଆର୍ ଏବଂ ଏ ସି ଇଜ୍ ଇକ୍ୱାଲ୍ ଟୁ 4.5 ସେମି ହେଲେ ପି ଆର୍ କେତେ? ତାହେଲେ ଦେଖ ଏଇଟା ତ୍ରିଭୁଜ 16 × ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସମାନ 9 × ତ୍ରିଭୁଜ ପି କ୍ୟୁ ଆର୍ ର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ତଳକୁ ଏଇଟା ଗୁଣା ହେଇଛି, ଏଠି ଏଇଟା ସେଇଠି ହରା ହେବ, 9 ତଳକୁ 16ଟା ଏଠି ଗୁଣା ହେଇଛି, 9 ତଳେ ଯାଇକି 16ଟି ହରା ହେବ, ତାହେଲେ କ୍ଷେତ୍ରଫଳର ଅନୁପାତ ଆମେ ଜାଣିଛେ ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ, ତେଣୁକରି ଏ ସି ବାଇ ପି ଆର୍ ନେବା, କାରଣ ଆମର ପି ଆର୍ କହିଛି ବାହାର କରିବା ପାଇଁ, ତାର ବର୍ଗ ତ୍ରିଭୁଜ ଦ୍ୱାରା କ୍ଷେତ୍ରଫଳ ଜାଗାରେ ପକାଇଦେବା 9/16, ସ୍କୋୟାରଟା ଯାଇକି 9/16 ରୁଟ୍ ଓଭର୍ ହେଇଗଲେ ଏଠି 3/4 ବାହାରି ପଡ଼ିବ, ଏଠି 4.5ଟା ଆସିକି ତଳେ ଗୁଣା ହେଇଯିବ, ତାହେଲେ ଏଠି ହେଇଯିବ 3/4, 45ଟା ଭଗ୍ନାଶ ଆପଣ ଦେଲେ 45/10, 10ଟା ଉପରକୁ ଓଲଟି ଯିବ, ତାହେଲେ ଇଜ୍ ଇକ୍ୱାଲ୍ ଟୁ 1/PR। ଏ ଦୁଇଟାଙ୍କ କଟାକୁଟି କଲେ ତୁମର ପି ଆର୍ ପିଲାମାନେ ବାହାର ପଡ଼ିବ 6, 1/6 ବାହାରିଲା, ପି ଆର୍ ଇଜ୍ ଇକ୍ୱାଲ୍ ଟୁ 6 ବାହାର ପଡ଼ିବ ଆଉ ଲାଷ୍ଟରେ ଆଉ। ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏ ବି ସିରେ ଏ କୋଣର ସମଦ୍ୱିଖଣ୍ଡକ ବି ସିକୁ ଡି ବିନ୍ଦୁରେ ଛେଦ କରେ, ବି ଡି ଅନୁପାତ ଡି ସି ଇଜ୍ ଇକ୍ୱାଲ୍ ଟୁ 5/7 ହେଲେ ଏ ବି ଇକ୍ୱାଲ୍ ଟୁ ଏ ସି, ଏଟା ଇକ୍ୱାଲ୍ ଟୁ ନୁହଁ ପିଲାମାନେ ଅନୁପାତ, କାରଣ ଇକ୍ୱାଲ୍ ଟୁ ହେଲେ ବାହାରିବ ନାହିଁ, ତେଣୁକରି ଏଇଟା ଦେଖ ସମଦ୍ୱିଖଣ୍ଡକ ହେଲା ମାନେ ଏ ବି ବାଇ
ବି ବାଇ ଏସ୍ ସି ସମାନ ବି ଡି ବାଇ ଡି ସି, ଏଇଟା ହେଉଛି ତା'ର ଫର୍ମୁଲା। ତାହେଲେ ବି ଡି ବାଇ ଡି ସି ଦେଇଛି 5/7, ତେଣୁକରି ଏ ବି ବାଇ ଏସ୍ ସି ବି ହେବ 5/7। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତେଣୁକରି ଏଇଟା ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 38 ନମ୍ବର ଦେଇଛି, ତ୍ରିଭୁଜ ପି କ୍ୟୁ ଆର୍ ରେ କ୍ୟୁ କୋଣର ସମଦ୍ୱିଖଣ୍ଡ ପି ଆର୍ କୁ ଏସ୍ ବିନ୍ଦୁରେ ଛେଦ କରେ, ଯଦି ପି କ୍ୟୁ ଇଜ୍ ଇକ୍ୱାଲ୍ ଟୁ 6.8 ସେମି, ପି ଏସ୍ ଇଜ୍ ଇକ୍ୱାଲ୍ ଟୁ 4 ସେମି ଓ ଏସ୍ ଆର୍ ଇଜ୍ ଇକ୍ୱାଲ୍ ଟୁ 5 ସେମି ହୁଏ, ତେବେ କ୍ୟୁ ଆର୍ କେତେ ସେମି? ତାହେଲେ ଦେଖ, ପି ଏସ୍ ଦେଲା 4, ଏସ୍ ଆର୍ ଦେଲା 5, ପି କ୍ୟୁ ଦେଲା 6.8। ତେଣୁକରି ଏଠି ଆମେ ଫର୍ମୁଲା ପକେଇବା, ପି କ୍ୟୁ ବାଇ ପି କ୍ୟୁ ଆର୍ ବାଇ ପି ଏସ୍ ବାଇ ଏସ୍ ଆର୍। ତାହେଲେ ପି କ୍ୟୁ ହେଲା 6.8 ବାଇ କ୍ୟୁ ଆର୍, ପି ଏସ୍ ହେଲା 4/5। ତାହେଲେ ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 6.8×5/4 ଇଜ୍ ଇକ୍ୱାଲ୍ ଟୁ କ୍ୟୁ ଆର୍। ତାପରେ ଏଠି କଟାକୁଟି କରିଦେଲେ କ୍ୟୁର ମୂଲ୍ୟ ବାହାରି ପଡ଼ିବ 8। ତେଣୁକରି ଏଠି 38 ନମ୍ବର ହେଉଛି ଆଠ, ତ ଦେଇନି ପିଲାମାନେ ଏଇଟା, ତେଣୁକରି ଏଇଟା 8 ହିଁ ବାହାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 39 ନମ୍ବର, ଏ ବି ବାଇ ଏସ୍ ସି ବି ଡି ବାଇ ଡି ସି, ୟା ଅର୍ଥ ଏ ଡିଟା ଏ କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଯେହେତୁ ସେ କହିଛି ଏ କୋଣଟା କେତେ, ସମଦ୍ୱିଖଣ୍ଡକ ଯେହେତୁ ଏଇଟା 35 ହେଲେ ଏଇଟା 35, ତାହେଲେ ଏ କୋଣ ଟୋଟାଲ ହେଇଯିବ କେତେ ନା 70, ଏଇଟା ହେଲା କେତେ 70। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ, ଏ କୋଣର ପରିମାଣ 70, ସି କୋଣର ପରିମାଣ 70, ତାହେଲେ ତୃତୀୟ କୋଣର ପରିମାଣ କେତେ ନା 70 70 ହେଲା 140, 180ରୁ 140 ଫେରିଦେଲେ ଆଉ ରହିଲା 40, ତେଣୁକରି ଏଇଟା ହେବ 40°। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 40 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ଏ ସି କୋଣ, ଏଇ ବହିସ୍ଥ କୋଣଟା 130°, ବି ଏ ଡି କୋଣ ଏଇଟା ହେଲା 25°, ଏ ବି ହେଲା 15, ଏ ସି ହେଲା 9 ସେମି, ତାହେଲେ ସି ଡି ଦେଇଛି 6 ସେମି, ତାହେଲେ ବି ଡି କେତେ? ତାହେଲେ ବି ଡି କେମିତି ବାହାର କରିବ? ପ୍ରଥମେ ଆମେ ଏଇଟା ସୂତ୍ର ପଡ଼ିବ, ଏ ବି ବାଇ ଏ ସି ବି ଡି ବାଇ ଡି ସି, କେତେବେଳେ ନା ଏ କୋଣଟା ସମଦ୍ୱିଖଣ୍ଡ ହେଲା, ତା ମାନେ ଏଇଟା ସମଦ୍ୱିଖଣ୍ଡ, ଏଇ କୋଣଟା କେତେବେଳେ ହେବ ନା ଏଇଟା 25 ବାହାରିଛି, ଏଇଟା 25 ବାହାରିଲେ। ତାହେଲେ ଦେଖ, ଏଇ ଯେଉଁ ତିନିଟା ଅଙ୍କ ଏ ବି ସରଳରେଖା ଉପରେ ତିନିଟା ଅଙ୍କୋଣ ଅଛନ୍ତି, ତେଣୁକରି ତିନିଟା ଅଙ୍କୋଣ ମିଶିକି କେତେ 180°। ତାହେଲେ ଏଇଟା ହେଲା 130, ଏଇଟା 25, 130 ଓ 25 ମିଶିଲେ ହେଉଛି 55, 155°। ତାହେଲେ ତିନିଟା ଅଙ୍କୋଣ ମିଶିକି 180, 180ରୁ 155 ଫେଡ଼ିଦେଲେ 25° ବାହାର ପଡ଼ିବ, ତେଣୁକରି ଏ କୋଣଟା 25 ବାହାର ପଡ଼ିଲା, ଇଏ 25 ଇଏ 25, ତେଣୁକରି ଏଇଟା ସମଦ୍ୱିଖଣ୍ଡକ ହେଇଗଲା। ତେଣୁକରି ଆମେ ଫର୍ମୁଲା ପକେଇ ପାରିବା, ଏ ବି ବାଇ ଏସି ସମାନେ ବି ଡି ବାଇ ଡି ସି। ତାହେଲେ ଏ ବି ଜାଗାରେ ତା ମୂଲ୍ୟ ପକେଇବା 15, ଏସି ଜାଗାରେ ତା ମୂଲ୍ୟ 9, ବି ଡି ଡି ସି ହେଉଛି 6। ତାହେଲେ 15ରେ ଯାଇକି 6 ଗୁଣିବ, 15×6/9 ଇଜ୍ ଇକ୍ୱାଲ୍ ଟୁ ବି ଡି। ତାହେଲେ ଏଠି 3 ଗୁଣିଲେ 3×6, 3×3×9, 3×5×15, 5×10, ତାହେଲେ ବି ଡି ହେଉଛି ପିଲାମାନେ କେତେ ନା 10 ସେମି। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାହେଲେ ଏଇ ଭିଡ଼ିଓରେ ଏ 40 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ, ଆଉ ନେକ୍ସଟ ଭିଡ଼ିଓରେ ତା ପର କ୍ୱେଶ୍ଚିନ୍କୁ।